କଣ ଆପଣ ମାନେ ଜାଣନ୍ତି କି ଆମ ଓଡିଶାରେ କାହିଁକି ଚନ୍ଦନ ଯାତ୍ରା ପାଳନ କରାଯାଏ? ହଁ ସାଙ୍ଗମାନେ, ବୈଶାଖ ମାସର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅର୍ଥାତ୍ 21 ଦିନ ବ୍ୟାପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। କାରଣ ଏହି ବୈଶାଖ ମାସରେ ପ୍ରବଳ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଶ୍ରୀଜୀଉ ତାଙ୍କର ଅଙ୍ଗରେ ଚନ୍ଦନ ଲେପନ କରିଥାନ୍ତି ଏବଂ ଚନ୍ଦନ ଲେପ ପରେ ମହାପ୍ରଭୁ ତାଙ୍କର ଚଳନ୍ତି ପ୍ରତିମା ମଣି ବିମାନରେ ଆଗମନ ହୋଇ ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବା ପାଇଁ ଯାତ୍ରା କରିଥାନ୍ତି ଏବଂ ତାଙ୍କ ସାଥିରେ ରାମ, ଶ୍ରୀକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ମଦନ ମୋହନଙ୍କୁ ନେଇ ସେବକମାନେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଥାନ୍ତି। ସେହି ନରେନ୍ଦ୍ର ପୋଖରୀରେ ଦୁଇଟି ଚାପ ରହିଥାଏ। ଗୋଟିଏ ହଉଛି ସୁନନ୍ଦା ଆଉ ଗୋଟିଏ ହଉଛି ବୈରାଟିକା। ସେଇ ଚାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଚନ୍ଦନ ଯାତ୍ରା ବା ଚାପ ଖେଳକୁ ସମ୍ପାଦନ କରିଥାନ୍ତି। ନୌକା ବିହାର କରିସାରିଲା ପରେ ପୁଣି ମହାପ୍ରଭୁ ମାଣ୍ଡୁଅ ପିଠା ଖାଇ ପୁଣି ନୌକା ବିହାର କରିଥାନ୍ତି। ସେହିପରି ମହାପ୍ରଭୁଙ୍କର ଚାପ ଖେଳ ପରିସମାପ୍ତି ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ପୁଣି ମଣି ବିମାନରେ ବସି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏମିତି ଚନ୍ଦନ ଯାତ୍ରା ଦୀର୍ଘ 21 ଦିନ ବ୍ୟାପୀ ସଂଘଟିତ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ।